ଟାଇପ୍ର ଲାଗୁଛି, ପୁରା ଏତେ ବଢ଼ିଆ ଲାଗୁଛି ମୋରି। ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏ ଡେ ୱିଥ୍ କବିତା। ତ ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ, କହିଥିଲି ଯେମିତିକି ଆପଣମାନଙ୍କ ସହିତ ବ୍ଲଗ୍ ମୁଁ ଏବେ ସେୟାର କରିବି, ସେମିତି ପ୍ରତିଦିନ ମୁଁ କିଛି କିଛି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ସର୍ଟ ହେଉ କି ଲଙ୍ଗ୍ ହେଉ, କିଛି ବି ବ୍ଲଗ୍ ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଆଉ ଆଜି ମୁଁ ଆପଣଙ୍କ ସହିତ କିଛି ସେୟାର କରିବାକୁ ଯାଉଛି ଏଇଟା କି ମୁଁ ଫ୍ଲିପକାର୍ଟରୁ କିଛି ଜିନିଷ ଅର୍ଡ଼ର କରିଥିଲି, ତ ସେଇଟା ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ, ଏବେ ମୁଁ କ'ଣ ସବୁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆଉ ପ୍ରାଇସ୍ କେତେ, କ'ଣ କ'ଣ ଅର୍ଡ଼ର କରିଛି, ତ ସବୁକିଛି ଆପଣଙ୍କ ସହିତ ସେୟାର କରିବି। ତାପରେ ୱାନ୍ ବାଇ ୱାନ୍ ମୁଁ ଗୋଟେ ଗୋଟେ ଦେଖେଇବି ଆଉ ତା'ର ରିଭ୍ୟୁ ମଧ୍ୟ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ମେନସନ୍ କରିଦେବି ଆଉ ପ୍ରାଇସ୍ ବି ସ୍କ୍ରିନ୍ରେ ମେନସନ୍ କରିଦେବି ଆଉ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ତ ଚାଲନ୍ତୁ, ଏବେ ଗୋଟେ ଗୋଟେ ମୁଁ ଆପଣଙ୍କ ସହିତ ସେୟାର କରିବି ଆଉ କେମିତି କ'ଣ ପଡ଼ିଛି ବି ସେଇଟା ଦେଖିବି। ତ ପ୍ଲିଜ୍ ଗାଇସ୍, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯେଉଁମାନେ ମୋ ଚ୍ୟାନେଲ୍କୁ ଏବେ ଯାଏଁ ବି ଭିଜିଟ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ର ଥମ୍ବନେଲ୍ ଦେଖି ଭିଜିଟ୍ କରନ୍ତୁ ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ ଆଉ କେଉଁ ଟାଇପ୍ର ଭିଡ଼ିଓ ଆଣିଲେ ଭଲ ହେବ। ତ ମୋତେ ତ ଏତେ ମାନେ, ହଁ, ବ୍ଲଗ୍ ତ କରୁଛି। ମୋର ଆଗରୁ ଯେଉଁ ଚ୍ୟାନେଲ୍ଟା ଥିଲା, ଭଲ ଗ୍ରୋଥ୍ କରୁଥିଲା। ତ ସେ ଚ୍ୟାନେଲ୍ଟା ମୁଁ କପିରାଇଟ୍ କ୍ଲେମ୍ ପାଇଁ ସେଇଟା କିଛି ବି ୟୁଟ୍ୟୁବ୍ରୁ କ'ଣ କେମିତି ହେଇକି ମୋର ସେଇଟା ବ୍ଲକ୍ ହେଇଗଲା। ତ କିଛି ନାହିଁ, ମୁଁ ଏଇଟା ମାନେ ଖୋଲିଛି। ମାନେ ଆପଣମାନଙ୍କ ସେମିତି ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓ ମୁଁ ପୁରା ସମ୍ପୂର୍ଣ୍ଣ ପକେଇ ପାରେ। ତ ବେଶୀ କଥା ହେବାନି। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା କ'ଣ କ'ଣ ମୁଁ ଅର୍ଡ଼ର କରିଛି। ଆଣ୍ଡ ମୁଁ ଦୁଇଟା ଶାଢ଼ୀ ଆଉ କିଛି ବ୍ୟୁଟି ପ୍ରଡ଼କ୍ଟ ଅର୍ଡ଼ର କରିଥିଲି। ତ ମୁଁ ଭାବୁଛି ଆଗେ ଫାଷ୍ଟ ମୁଁ ଯେଉଁ ପ୍ରଡ଼କ୍ଟ ଅର୍ଡ଼ର କରିଛି, ସେଇଟା ଆପଣଙ୍କ ସହିତ ସେୟାର କରିଦେବି, ତାପରେ ମୁଁ ଶାଢ଼ୀ ପାଖକୁ ଯିବି, ଲାଷ୍ଟରେ ଶାଢ଼ୀ ଦେଖିବା। ତ ଚାଲନ୍ତୁ, ଏବେ ଫାଷ୍ଟ ମୁଁ ମୋ ପାଖରେ କ'ଣ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଅଲରେଡ଼ି ମୁଁ ଅନବକ୍ସିଂ କରିଦେଇଥିଲି, କାହିଁକିନା ମୋତେ ଦେଖିବାକୁ ପଡ଼ିଥିଲା ଯେ ସେ ଜିନିଷ ଆସିଛି କି ନାହିଁ, ତାପରେ ଯାଇକି ଆପଣଙ୍କ ସହିତ ସେୟାର କରିବାର ଥିଲା। ତ ଦେଖନ୍ତୁ, ମୁଁ ଅଲରେଡ଼ି ଅନବକ୍ସିଂ କରିଦେଇଛି। ତାପରେ ମୁଁ ଚାଲନ୍ତୁ, ଏବେ ଆପଣଙ୍କ ସହିତ ଆଉ ଥରେ ମୁଁ ଅନବକ୍ସିଂ କରିବି। ତ ଏଇଟା ହେଉଛି ଲଟସ୍। ମୋତେ ଲଟସ୍ର ନା ଜିନିଷ ସବୁକିଛି ୟୁଜ୍ କରିବାକୁ ଭଲ ଲାଗେ। ତ ସେଥିପାଇଁ ମୁଁ ଏଇଟା ଗୋଟେ ଲଟସ୍ର ଗୋଟେ ସ୍କ୍ରବ୍ ୟୁଜ୍ କରୁଛୁ। ଏଇଟା ହେଉଛି ଗୋଟେ ସ୍କ୍ରବ୍, ଲଟସ୍ ସ୍କ୍ରବ୍, ଯେଉଁଟାକି ବହୁତ ଆପଣ ଯେତେବେଳେ ସ୍କ୍ରବ୍ କରିବେ ନା, ଏତେ ସୁନ୍ଦର ଏଇଟା ଲାଗେ, ପୁରା ହାଲକା ପୁରା ଲାଗେ। ଆପଣ ସ୍କ୍ରବ୍ କରିସାରିଲା ପରେ ତାକୁ ଟଚ୍ କରିବେ ନା, ଏତେ ସ୍ମୁଥ୍ ଆପଣଙ୍କର ଫେସ୍ ଲାଗିବ ନା। ବିଲିଭ୍ କରନ୍ତୁ ଗାଇସ୍, ମୁଁ ମାନେ ପର୍ସନାଲି ମୁଁ ରିଭ୍ୟୁ ଦେଉଛି କି ମୋତେ ଏଇ ସ୍କ୍ରବ୍ଟା ବହୁତ ଭଲ ଲାଗେ। ତ ଏଇଟା ଏଇ ଲଟସ୍ର ସ୍କ୍ରବ୍ଟା ମୁଁ ଅର୍ଡ଼ର କରିଥିଲି ଏଇଟା। ଆଉ ଆର ପ୍ରାଇସ୍ ବି ସେତେ ବି ଅଧିକ ନଥିଲା, ଯେତିକି ମାନେ ମେନସନ୍ ହେଇଛି ତାର, ମାନେ ତା ଅର୍ଡ଼ର କଲେ ସେତିକି ପ୍ରାଇସ୍ ବି ପଡ଼ିନଥିଲା। ତ ଆର ଆକ୍ଚୁଆଲି ପ୍ରାଇସ୍ ଏଠିକାର ମେନସନ୍ ଭିତରେ, ଯେହେତୁ ଏଇଟାର ଗ୍ରାମ ବି ସେମିତି ଅଛି, ମୁଁ କହୁଛି, ଆର ଏଠି ଅଛି 375 ଆର ପ୍ରାଇସ୍, ବଟ୍ ମୋତେ ପଡ଼ିଥିଲା 300। ଓକେ, ଆର ଅଛି କି 375, ଏଠି ବି ଦେଖେଇ ଦେଉଛି। ଏଇଟା ଉଲ୍ଟା ଆସୁଛି। ମୁଁ ଆପଣଙ୍କୁ ମାନେ ମୋ ସ୍କ୍ରିନ୍ରେ ବି ଦେଇଦେବି ଆର ଲିଙ୍କ୍। ଯେହେତୁ ଏଇଟା 180 ଗ୍ରାମର ଥିଲା, ତ ସେଥିପାଇଁ ଆର ଏମିତି ହିଁ ଅଛି। ଆଉ ତ ବହୁତ ଭଲ ହିଁ କାମ ଦିଏ। ମୋତେ ତ ପର୍ସନାଲି ମୁଁ ରିଭ୍ୟୁ ଦେଉଛି, ମୋତେ ବହୁତ ଭଲ କାମ ଦିଏ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା କେଉଁ ଫିଲ୍ଟର ମୁଁ ୟୁଜ୍, ମାନେ ଫିଲ୍ଟର ମୁଁ ୟୁଜ୍ କରୁନି। ଜଷ୍ଟ ଯେଉଁ କ୍ୟାମେରା, ସେଇ କ୍ୟାମେରା ହିଁ ମୁଁ ଭିଡ଼ିଓ କରୁଛି। ଫିଲ୍ଟର ୟୁଜ୍ କରିନି। ଫିଲ୍ଟର ୟୁଜ୍ କଲେ ଆହୁରି ବେଶୀ ହିଁ ପୁରା ଆସିବ ହ୍ୱାଇଟ୍। ତ ସେଥିପାଇଁ ଫିଲ୍ଟର ୟୁଜ୍ କଲେ କ'ଣ ହେଉଛି ନା, ଯେତେବେଳେ ଭିଡ଼ିଓ ଆମେ ପୋଷ୍ଟ କରୁଛେ ନା, ସେତେବେଳେ କ୍ୟାମେରା କ୍ୱାଲିଟି ଭଲ ଆସୁନି। ତ ସେଥିପାଇଁ ଆମେ ଫିଲ୍ଟର ୟୁଜ୍ କରୁନେ। ଯେଉଁଟା କ୍ୟାମେରାର ଅଛି ତା'ର ବ୍ୟୁଟି, ସେଇଟାରେ ହିଁ ମୁଁ କରୁଛି। ତ ଚାଲନ୍ତୁ, ଏଇଟା ଥିଲା ଲଟସ୍ର ଗୋଟେ ସ୍କ୍ରବ୍, ଯେଉଁଟାକି ବହୁତ ଭଲ ଆଉ ଯେଉଁମାନେ ୟୁଜ୍ ବି କରୁଥିବେ, ତାର ବେନିଫିଟ୍ ନିଶ୍ଚିତ ଭାବରେ ପାଇଥିବେ। ତ ଚାଲନ୍ତୁ, ଯିବା ଏବେ ନେକ୍ସଟ ପ୍ରଡ଼କ୍ଟ ଆଡ଼କୁ। ଆର ମୋ ସ୍କ୍ରିନ୍ ଉପରେ ଦେଇଦେବି ଆର ପ୍ରାଇସ୍ ଆଉ ୟାର ସିମ୍ ମାନେ ଫଟୋ ଆଉ ଡେସ୍କ୍ରିପସନ୍ରେ ଆପଣମାନେ ପାଇଯିବେ ଆର ଲିଙ୍କ୍ ଫ୍ଲିପକାର୍ଟରୁ। ମୁଁ ଫ୍ଲିପକାର୍ଟ ଯେହେତୁ ଅର୍ଡ଼ର କରିଛି, ତ ଆପଣ ଚାହିଁଲେ ଫ୍ଲିପକାର୍ଟ, ଆମାଜନ୍ ଆଉ ସବୁ, ଫ୍ଲିପକାର୍ଟ, ଆମାଜନ୍ରୁ ନିଶ୍ଚିତ ଆପଣ ପାଇପାରିବେ, ବଟ୍ ମୁଁ ଆପଣଙ୍କୁ ଫ୍ଲିପକାର୍ଟର ଲିଙ୍କ୍ ହିଁ ଦେଇଦେବି। ତ ଚାଲନ୍ତୁ, ଯିବା ନେକ୍ସଟ ପ୍ରଡ଼କ୍ଟ ପାଖକୁ। ଏ ତ ପୁରା ମୋ ପାଖରେ ଏବେ ସେଟ୍ ଅଛି ଆଉ ଏଇ ବକ୍ସ ଭିତରେ ମୋର ତିନିଟା ଜିନିଷ ଅଛି। ତ ମୁଁ ଯେହେତୁ ଚାରିଟା ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ଚାରିଟା ନା ପାଞ୍ଚଟା ପ୍ରଡ଼କ୍ଟ ଅର୍ଡ଼ର କରିଥିଲି, ତ ଏଇ ଗୋଟେ ବକ୍ସ ଭିତରେ ମୋର ଆସିଛି ତିନିଟା ପ୍ରଡ଼କ୍ଟ। ତ ଚାଲନ୍ତୁ ଦେଖିବା। ମୁଁ ଅଲରେଡ଼ି ଅନବକ୍ସିଂ କରିଦେଇଥିଲି ଆଗରୁ, ଆପଣମାନେ କହିଥିଲି ଯେମିତିକି କି ମୁଁ ଦେଖୁଥିଲି ମାନେ ସତରେ ଆସିଛି କି ନାହିଁ। ତ ମୁଁ ଯେତେବେଳେ ମୋର ତ ସବୁ ଡ୍ରେସ୍ କ'ଣ, ଶାଢ଼ୀ କ'ଣ, ସବୁ କିଛି ମୁଁ ଅନଲାଇନ୍ ହିଁ ଅର୍ଡ଼ର କରେ। ତ ଆଉ ମୋତେ ଗୋଟେ ବି କେଉଁଥିରେ ବି ବାଦ ପଡ଼ିନାହିଁ କି ଖରାପ ପଡ଼ିବା କି ଏଟା ପଡ଼ିବା କି ସେଟା ପଡ଼ିବା, କୌଣସି ଜିନିଷ ବି ମୋର ଆଜି ପର୍ଯ୍ୟନ୍ତ ଭଲ ଖରାପ ପଡ଼ିନାହିଁ। ତ ଫିର୍ ବି ଗୋଟେ ମନ ଭିତରେ ଡାଉଟ୍ ଥାଏ କି ନାହିଁ, କିଛି ଖରାପ ପଡ଼ିଥିବ। ତ ସେଥିପାଇଁ ମୁଁ ଖୋଲିକି ଦେଖିଥିଲି। ତ ଚାଲନ୍ତୁ, ଆଉ ଥରେ ଆପଣ ଆଗରେ ଖୋଲିବା। ତ ଏଇଟା ଫାଷ୍ଟ ବାହାରିଲା, ତ ମୁଁ ଆପଣଙ୍କୁ କହୁଛି। ଫ୍ରେଣ୍ଡ, ଏଇଟା ହେଉଛି ଲୋଟସ୍ର ମଶ୍ଚରାଇଜର୍ କ୍ରିମ୍, ଯେଉଁଟାକି White Glow Skin Whitening and Brightening Deep Moisturizer Cream। ଏଇଟା ହେଉଛି ଗୋଟେ ମଶ୍ଚରାଇଜର୍ କ୍ରିମ୍, ଯେଉଁଟାକି SPF 20 ଅଛି। ତ ଦେଖନ୍ତୁ, ଏଇଟା ଏତେ ସୁନ୍ଦର କାମ କରିଦିଏ ନା, ମାନେ ଆକ୍ଚୁଆଲି ମୁଁ ସତ କଥା କହୁଛି, ମାନେ ୱିଣ୍ଟର ସିଜନ୍ରେ ମୋର ସ୍କିନ୍ ପୁରା ଡ୍ରାଏ ହେଇଯାଏ। ତ ଏଇ କ୍ରିମ୍ ଟୋଟାଲି ହିଁ ଫେସ୍ରେ ଆପ୍ଲାଏ କଲେ ଭଲ ତାର ରେଜଲ୍ଟ କିଛି ମୋତେ ମିଳେନି। ବଟ୍ ସମର ସିଜନ୍ରେ ମୋ ସ୍କିନ୍ ପୁରା ଅଏଲ୍ ହେଇଯାଏ। ତ ଅଏଲ୍ ସ୍କିନ୍ ପାଇଁ ଏଇଟା ବେଷ୍ଟ ମଶ୍ଚରାଇଜର୍। ମାନେ ମୋ ପର୍ସନାଲ୍ ରିଭ୍ୟୁ, ମାନେ ମୁଁ କହୁନି ଯେ ଆପଣମାନେ ଆଣିକି ହିଁ ୟୁଜ୍ କରନ୍ତୁ। ଯେଉଁଟା ଯାହା ଫେସ୍କୁ ଯେମିତି ମାନେ ହେଇପାରିବ, ଆପଣ ୟୁଜ୍ କରନ୍ତୁ। ବଟ୍ କାହାକୁ ଦେଖିକି ନାଇଁକି କି ରିଭ୍ୟୁ ଦେଖିକି ଆପଣ ଅର୍ଡ଼ର କରନ୍ତୁ ନାହିଁ। ଏଇଟା ମୋତେ ମାନେ ଯେତେବେଳେ ସମର ସିଜନ୍ରେ ଏଇଟା ମୋ ଫେସ୍କୁ ପୁରା ସୁଇଟେବୁଲ୍ ହୁଏ। ତ ସେଥିପାଇଁ, ଯେହେତୁ ଏବେ ସମର ସିଜନ୍ ଅଲରେଡ଼ି ଆସିଲାଣି, ତ ସେଥିପାଇଁ ମୋତେ ଅର୍ଡ଼ର କରିବାକୁ ହିଁ ପଡ଼ିଲା। ଦେଖନ୍ତୁ, ଆକ୍ଚୁଆଲି ଲାଇଟ୍ଟା ବାହାରୁ ଆସୁଛୁ ନା, ତ ଦେଖା ହିଁ ଯାଉନି। ଏଇଠି ଦେଖନ୍ତୁ, ଲୋଟସ୍ର ଏଇଟା। ମୋତେ ଲୋଟସ୍ର ପର୍ସନାଲି ବହୁତ ହିଁ ଭଲ ଲାଗେ। ମୁଁ ଜାଣିନି କାହିଁକି, ମୋତେ ଲୋଟସ୍ର ସବୁ କିଛି ହିଁ ଭଲ ଲାଗେ। ଲୋଟସ୍ ଆର ପ୍ରାଇସ୍ ଆପଣ ଏଠି ଯେତିକି ଲେଖା ହେଇଛି, ମେନସନ୍ କରାହେଇଛି, ସେତିକିରୁ ତ ଆମେ କେବେ ଆଣିବାନି, କାହିଁକିନା ଆମେ ଅନଲାଇନ୍ରୁ ଅର୍ଡ଼ର କରୁଛୁ, ମାନେ କିଛି ତ କମ୍ ହିଁ ଆସିବ। ଆଉ ଏଇଟା ଅଛି ମାତ୍ର 8 ଗ୍ରାମ, 8 ଗ୍ରାମର ଅଛି। ଫିର୍ ବି ଆର ପ୍ରାଇସ୍ ଅବଶ୍ୟ ଟିକେ ହାଇ ଅଛି। ମାନେ ଆର ଆକ୍ଚୁଆଲି ଏଠି ପ୍ରାଇସ୍ ଦେଇଛି 450, କିନ୍ତୁ ମୁଁ ଆକୁ ପରଚେସ୍ କରିଛି 350ରେ। ମାନେ 100 ପୁରା ମାନେ ଡିସକାଉଣ୍ଟରେ ମୋର ଅଛି। ତ ମୁଁ 350ରେ ଏଇଟାକୁ ଅର୍ଡ଼ର କରିଛି। ଚାଲନ୍ତୁ, ଏବେ ଯାଏ ନେକ୍ସଟ ପ୍ରଡ଼କ୍ଟକୁ। ଆଉ ଏଥିରେ କ'ଣ ଅଛି ଦେଖିବା। ହଁ, ଏଇଟା ଆସିଲା ଲୋଟସ୍ର ପୁଣି ଫେସ୍ ୱାଶ୍। ଆଉ ଏଇଟା ନା White Glow 3 in 1 Deep Cleansing Skin Whitening and Face Scrub। ତ ଆକ୍ଚୁଆଲି ଏଇ ଯେତେବେଳେ ମୁଁ ଏଇଟା ୟୁଜ୍ କରେ, ସେମିତି ଏଇଟା ଟୋଟାଲ୍ ସ୍କିନ୍ ଟୋନ୍ ପାଇଁ ଭଲ, all skin type of face wash। ଆଉ ଆପଣମାନେ ସବୁ ସ୍କିନ୍ ପାଇଁ, ମୋତେ ତ ମାନେ ଗରମ କ'ଣ, ଶୀତ କ'ଣ, ସବୁର ଏଇଟା ମାନେ ସେମିତି ଭଲ। କାରଣ ମୋତେ ଶୀତ ଦିନ ମୋର ସ୍କିନ୍ ଡ୍ରାଏ, ଆଉ ଗରମ ଦିନ ମୋର, ମାନେ ଖରାଦିନ ମୋର ଅଏଲି। ତ ଭଲ କାମ ରେଜଲ୍ଟ ଦିଏ ଏଇଟା ଲୋଟସ୍ର। ଆର ପ୍ରାଇସ୍ 285 ମେନସନ୍ ଅଛି। ତାର 85 ଗ୍ରାମ, 85 ଗ୍ରାମକୁ 285, ଏତେ ନେଇନଥିଲା। ଆପଣଙ୍କୁ କାହିଁ ମିଛ କହିବି? ଆର ଆକ୍ଚୁଆଲି ପ୍ରାଇସ୍ ପଡ଼ିଲା 245, 245 ନେଇଛି। ତ ଆର ବି ଡେସ୍କ୍ରିପ୍ସନ୍ରେ ମୁଁ ସବୁ ଲିଙ୍କ୍ ସବୁ ପ୍ରୋଭାଇଡ଼ କରିଦେବି। ତ ଆଉ କହୁନାହିଁ ମୁଁ ଆପଣଙ୍କୁ। ତ ଚାଲନ୍ତୁ, ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ବଢ଼ିଯିବ ଭିଡ଼ିଓ ନିହାତି। ତ ଚାଲନ୍ତୁ ଦେଖିବା ଆଉ ଗୋଟେ କ'ଣ ଆସିଛି। ତ ଦେଖନ୍ତୁ, ଏଇଟା ହେଉଛି, ଜାଣିଥିବେ, ସନସ୍କ୍ରିନ୍ ଗୋଟେ ପୁରା ମ୍ୟାଣ୍ଡେଟୋରୀ, ଏଇ ଗରମ ଦିନ ହଉ, ଶୀତ ଦିନ ହଉ। କାରଣ ଟ୍ୟାନ୍ ପଡ଼ିବାର ତ ବହୁତ ମାନେ ବହୁତ ହିଁ ତା'ର ଅଛି। ଖରା ହବ ମାନେ ତ ଟ୍ୟାନ୍ ପଡ଼ିବ, ସେ ଘରେ ରୁହ କି ବାହାରକୁ ଯାଅ, ଯେଠି ଯାଅ। ସେଥିପାଇଁ ମୁଁ ଗୋଟେ ଅର୍ଡ଼ର କରିଛି ସନସ୍କ୍ରିନ୍, ଯେଉଁଟାକି ଲୋଟସ୍ରେ। ତ ଲୋଟସ୍ର ଏଇଟା ବି ହର୍ବାଲ୍ ସନସେଫ୍, ଏଇଟା ବି ଗୋଟେ ଅର୍ଡ଼ର କରିଛି। ଆର ଆକ୍ଚୁଆଲି ଦେଖନ୍ତୁ କେତେ ଛୋଟ, କିନ୍ତୁ ଆର ପ୍ରାଇସ୍ ହେଉଛି 355। ଏଠି ଅଛି 425। ମୋତେ ଏଇଟା ପରଚେସ୍ ହେଇଥିଲା 355ରୁ। ମାନେ ଭାବନ୍ତୁ, ଏଇଟା କେତେ ଗ୍ରାମ ଜାଣିଛନ୍ତି? 7.10 ଗ୍ରାମ, 7.10 ଗ୍ରାମର ଏଇଟା ମୁଁ ଥ୍ରୀ ମାନେ 55, 355ରେ ମୁଁ ଏଇଟା ଅର୍ଡ଼ର କରିଛି, ଦେଖିପାରୁଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଏବେ ଯିବା। ସରିଲା? ନାଇଁ, ସରିନି, ଆହୁରି ଅଛି। ଅପେକ୍ଷା, ୱେଟ୍ କରନ୍ତୁ, ୱେଟ୍ କରନ୍ତୁ ଫ୍ରେଣ୍ଡ। ସରିଛି ବୋଲି ଜମା ଭାବନ୍ତୁନି। ମୋର ମାନେ ଲିପ୍ଟା ଟିକେ ଡ୍ରାଏ ହେଇଯାଇଥିଲା, ତ ସେଥିପାଇଁ ଟିକେ ଡ୍ରାଏ ମାନେ ଟିକେ ରିମୁଭ୍ ତ କରିବା ପାଇଁ ମୁଁ ଟିକେ ମାନେ ଲିପ୍ ସ୍କ୍ରବ୍ ଅର୍ଡ଼ର କରିଥିଲି, ଯେଉଁଟାକି ମୁଁ ଏବେ ମୋ ହାତରେ ହିଁ ଅଛି। ଅର୍ଡ଼ର କରିଥିଲି, ଏବେ ପାର୍ସଲ୍ ଆସିସାରିଛି। ତ ଚାଲନ୍ତୁ ଟିକେ, ଏଇଟା ହେଉଛି ଲୋଟସ୍ର ନୁହେଁ, ଏଇଟା ଡଟ୍ ଆଣ୍ଡ କିର। ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେତେ ଛୋଟ ଆଉ କେତେ କ୍ୟୁଟ୍ ହେଇଛି। ଆର ମାନେ ପ୍ୟାକେଜିଂ ଏତେ ସୁନ୍ଦର, ଆଉ ତା ଭିତରକୁ ଗଲେ ସେ ଯେଉଁ କଣ୍ଟେନରଟା ଏତେ ମାନେ ସୁନ୍ଦର ଲାଗେ, ଆପଣ ଦେଖିବେ। ତ ଦେଖନ୍ତୁ, ଏଇଟା ହେଉଛି ଡଟ୍ ଆଣ୍ଡ କିର। ଦେଖନ୍ତୁ, ଡଟ୍ ଆଣ୍ଡ କିର ଏଇଟା ମୁଁ ଅର୍ଡ଼ର କରିଥିଲି। ଆର ଆକ୍ଚୁଆଲି ପ୍ରାଇସ୍ 249। ଆରେ, ଏଇଟା ଏକ୍ଜାକ୍ଟ ପ୍ରାଇସ୍ 249 ହିଁ ନେଇଥିଲା। ସରି। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ତାର କଭର୍। ଆପଣ ଭାବୁଛନ୍ତି କି ଆ ଭିତରେ ନାହିଁ? ଅଛି, ମୋ ହାତରେ ବି ଅଛି। ତ ଦେଖନ୍ତୁ, ଏଇଟା କେତେ କ୍ୟୁଟ୍। ବିଲିଭ୍ କରନ୍ତୁ ଗାଇଜ୍, ଏତେ ସୁନ୍ଦର ମୋତେ ଏଇ କ୍ୟୁଟ୍ ପାଉଚ୍ଟା ଲାଗୁଛି ନା। ଦେଖନ୍ତୁ କେତେ ସୁନ୍ଦର। ତ ୱାଓ। ଆଉ ତା ଭିତରେ ଦେଇଛି ସ୍କ୍ରବିଂ କରିବା ପାଇଁ ଗୋଟେ ସ୍ପୁନ୍ ଦେଇଛି। ମୋତେ ଏଇଟା ଗୋଟେ ସ୍ପୁନ୍ ଦେଇଛି। ତାପରେ ଏଇଟା ଏମିତି ଅନବକ୍ସିଂ କଲା ପରେ, ତ କେଉଁମାନେ ୟୁଜ୍ କରୁଛନ୍ତି, ପ୍ଲିଜ୍ କମେଣ୍ଟ କରିବେ। ଡଟ୍ ଆଣ୍ଡ କିର ପ୍ରଡ଼କ୍ଟ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ଲୋଟସ୍ର ମୁଁ ସବୁବେଳେ କରେ, ବଟ୍ ଡଟ୍ ଆଣ୍ଡ କିର ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି ଲିପ୍ ସ୍କ୍ରବ୍। ତ ଏମିତି ଆପଣମାନେ ପୁସ୍ କଲେ, ତାପରେ ଅଳ୍ପ ପୁରା ଲିଟିଲ୍ ବିଟ୍ ଆମାଉଣ୍ଟର ଆଣିବେ, ଆଣିକି। ଲିପ୍‌ରେ ସ୍କ୍ରବ୍ କରିବେ। ତ ମୁଁ କାଲି ହିଁ କରିଥିଲି, ମୁଁ ଅଲରେଡ଼ି କରିସାରିଛି। ମୁଁ ଦେଖୁଥିଲି କେମିତି ଆଉ ଏତେ ସ୍ମୁଥ୍ ଲାଗିଲା, ମୋତେ ଭଲ ଲାଗିଲା। ଫିର୍ ବି ଦେଖିବା ଦୁଇ ତିନି ଥର କଲା ପରେ କେମିତି କ'ଣ ରେଜଲ୍ଟ ଆସୁଛି, ତାପରେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଓକେ ଫ୍ରେଣ୍ଡ, ଚାଲନ୍ତୁ। ତ ଏତିକି ଥିଲା ମୋର ପ୍ରଡ଼କ୍ଟ। ତ ଆପଣଙ୍କ ସହିତ ମୁଁ ସେୟାର କଲି ଆଉ ତା'ର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ରେ ପ୍ରୋଭାଇଡ଼ କରିଦେବି। ତ ପ୍ଲିଜ୍ ଗାଇଜ୍, ଭିଡ଼ିଓ ଦେଖନ୍ତୁ ଆଉ ପୁରା ସ୍କିପ୍ କରନ୍ତୁନି। ଆଉ ଭିଡ଼ିଓ ଯଦି ମାନେ ଏବେ ଜାଣିଛି ଆମେ ଛୋଟ ୟୁଜର୍, ବଟ୍ ଆପଣ ଚାହିଁଲେ ଆମକୁ ବଡ଼ ୟୁଜର୍ ପାଖରେ ପହଞ୍ଚେଇ ପାରିବେ। ହୁଏତ ଟାଇମ୍ ଲାଗିପାରେ, don't worry guys, time ଲାଗୁ, କିଛି କଥା ନାହିଁ। ବାକି ତ ଫ୍ରେଣ୍ଡ, ଏବେ ଅଛି ମୋ ହାତରେ ଦୁଇଟା ଶାଢ଼ୀ, ଯେଉଁଟାକି ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ତ ମୋତେ ମାନେ ସେ ଶାଢ଼ୀଟା ବହୁତ ସୁନ୍ଦର ଲାଗିଲା, ଯେହେତୁ ଆମର ମାନେ କଜିନ୍ ସିଷ୍ଟର ଆଉ ଫ୍ରେଣ୍ଡର ୱେଡ଼ିଂ ଅଛି, ତ ସେଥିପାଇଁ ମୁଁ ଅର୍ଡ଼ର କରିଛି। ବଟ୍ ଜାଣିନି ପିନ୍ଧିବି କି ନାହିଁ, ବଟ୍ ଅର୍ଡ଼ର ବି କରିଦେଇଛି। ତ ଆପଣମାନେ ଖୁସି ତ? ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ଶାଢ଼ୀ, ଦେଖନ୍ତୁ। ଆଉ ଏତେ ସୁନ୍ଦର ଲାଗିଲା ଏ ଶାଢ଼ୀଟା, ମୁଁ ଆଉ ଅର୍ଡ଼ର ନ କରି। ମୁଁ ଜାଣିନି କ୍ୟାମେରାରେ ଆପଣମାନଙ୍କୁ କେମିତି କ'ଣ କ୍ୱାଲିଟି ମାନେ ଦେଖାଯାଉଛି, ବଟ୍ ଏଇଟା ରାନୀ ପିଙ୍କ କଲର୍। ଆଉ ଆର ମାନେ କ'ଣ କହିବି, ମାନେ ବହୁତ ବହୁତ ସୁନ୍ଦର ମୋତେ ଲାଗିଲା ଏ ଶାଢ଼ୀଟା। ମୁଁ ଅର୍ଡ଼ର କରିଦେଲି, ଜାଣିନି, ମୋତେ ଭଲ ଲାଗିଲା, ମୁଁ ଅର୍ଡ଼ର କରିଦେଲି, ମୁଁ ପିନ୍ଧିବି। ତ ଦେଖନ୍ତୁ ଫ୍ରେଣ୍ଡ, ଏମିତି କିଛି ଏ ଶାଢ଼ୀଟାର। ମୁଁ ଆପଣଙ୍କୁ ଯେତେବେଳେ ପିନ୍ଧିବି, ଆପଣଙ୍କ ଫଟୋ ସେୟାର ନିଶ୍ଚିତ କରିବି। ତ ଦେଖନ୍ତୁ, ଏଇ ଟାଇପ୍ର ଶାଢ଼ୀଟା ଏମିତି କାମ ହେଇଛି ଆଉ ବ୍ଲାଉଜ୍ ପିସ୍ ମଧ୍ୟ ଅଛି। ଆଉ ବ୍ଲାଉଜ୍ ପିସ୍ ଏଇ ଟାଇପ୍ର କିଛି ସିମ୍ପଲ୍ ଅଛି, ଖାଲି ତା ହାତ କାମ ହେଇଛି, ୱାର୍କ ହେଇଛି। ତ ଦେଖନ୍ତୁ, ଏଇ ଟାଇପ୍ର ଶାଢ଼ୀ। ଆଉ ମୋତେ ଏମିତି ପୁରା ସିମ୍ପଲ୍ ଆଉ ସ୍ମୁଥ୍ ଶାଢ଼ୀ ବହୁତ ପସନ୍ଦ। ମୋତେ ହେଭି ବାଲା ସେ ପାଟ ଶାଢ଼ୀ ଆଦୌ ପସନ୍ଦ ନୁହେଁ। ସେ ଯେଉଁ ମ୍ୟାରେଜ୍ ଲେଡ଼ି ଭଳିଆ ମୋତେ ଫିଲ୍ ହୁଏ। ତ ଏମିତିକା ଶାଢ଼ୀ ମୋତେ ଭାରି ପସନ୍ଦ। ତ ଦେଖନ୍ତୁ, ଏ ଶାଢ଼ୀଟା କେତେ ସୁନ୍ଦର ହେଇଛି ନା? ତ ଦେଖନ୍ତୁ, ବହୁତ ହି ସୁନ୍ଦର ଶାଢ଼ୀ। ତ ଚାଲନ୍ତୁ ଯିବା। ଆପଣମାନେ ଏଇଟା ଦେଖିଲେ, ଏମିତି ହିଁ କାମ ହେଇଛି, ଷ୍ଟୋନ୍ ଟିକେ ଷ୍ଟୋନ୍ ୱାର୍କ ହିଁ ହେଇଛି। ତ ଚାଲନ୍ତୁ ନେକ୍ସଟ ଶାଢ଼ୀ ଯିବା। ହଁ, ଆର ପ୍ରାଇସ୍ ମୁଁ କହିଦେଉଛି। ଆର ଆକ୍ଚୁଆଲି ପ୍ରାଇସ୍ ଥିଲା ହେଉଛି କେତେ ଥିଲା ମୁଁ ଜାଣିନି, ବାକି ମୁଁ ଆକୁ ଅର୍ଡ଼ର କରିଛି 1250ରେ, 1250 ଟଙ୍କାରେ ମୁଁ ଏଟାକୁ ଅର୍ଡ଼ର କରିଛି। ଯିବା ଚାଲନ୍ତୁ ନେକ୍ସଟ ଶାଢ଼ୀ। ଆପଣ ଭାବୁଛନ୍ତି କି ଯେ ଏକା ସେମ୍ ଶାଢ଼ୀ? ସେମ୍ ଶାଢ଼ୀ ଆଦୌ ନୁହେଁ। ଇଏ ପୁରା ଦେହ ସାରା ଏମିତି କାମ, ସେଟାରେ ଅଳ୍ପ ଅଳ୍ପ କାମ। ଦେଖନ୍ତୁ, ଏଟା ପୁରା ଦେହ ସାରା କାମ। ୱାଓ, ଦେଖନ୍ତୁ, ଆର ଏଇଟା ବ୍ଲାଉଜ୍ ପିସ୍ ପୁରା ସିମ୍ପଲ୍ ଟାଇପ୍ର, ସିମ୍ପଲ୍ ହିଁ ଅଛି ପୁରା। ଏଇଟା ବ୍ଲାଉଜ୍ ପିସ୍। ଆଉ ଏ ଶାଢ଼ୀଟା ଏତେ ପୁରା ଚକୋଲେଟ୍ କଲର୍ ଟାଇପ୍ର ଲାଗୁଛି, ପୁରା ଏତେ ବଢ଼ିଆ ଲାଗୁଛି। ମୋରି ହିଁ ଶାଢ଼ୀ। ତ ମାଆଙ୍କ ଶାଢ଼ୀ ଆଗରୁ ଅର୍ଡ଼ର କରିଦେଇଥିଲି, ଯେମିତିକି ଆପଣମାନଙ୍କୁ କହିଥିଲି କାଲି, ଗୋଟେ କଟନ୍ ଶାଢ଼ୀ ଆଉ ଦୁଇଟା ପାଟ ଶାଢ଼ୀ ତା ପାଇଁ ଅର୍ଡ଼ର କରିଥିଲି। ଆଉ ଏଇ ଦୁଇଟା ଏବେ ମୋ ପାଇଁ ଅର୍ଡ଼ର କରିଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ଆଉ ଏ ଶାଢ଼ୀ ଦୁଇଟା ଆପଣଙ୍କୁ ଭଲ ଲାଗିଲା କି, ମୋ ଚଏସ୍ ଭଲ ଲାଗିଲା କି ନାହିଁ, ଆପଣ କମେଣ୍ଟ କରିବେ। ଆଉ ଯଦି ଆପଣଙ୍କୁ ମାନଙ୍କୁ ଭଲ ଲାଗେ ଶାଢ଼ୀ, ତ ଆପଣ ନିହାତି ମୋ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇଯାଇଥିବେ। ଆଉ ସତରେ ଭଲ ପଡ଼ିଛି, କିଛି ଖରାପ ପଡ଼ିନି, ସତରେ ହିଁ ଭଲ ପଡ଼ିଛି। ତ ମୁଁ ଆପଣମାନଙ୍କୁ ଫଲ୍ସ ରିଭ୍ୟୁ ଦେବିନି, କାହିଁକିନା ଜଣେ ମାନେ ହଁ, ଅର୍ଡ଼ର କରି ତ ରିଟର୍ନ କରିପାରିବେ, ଏଇଟା କିଛି କଥା ନାହିଁ। ତ ଆପଣ ଆଣନ୍ତୁ, ଆପଣଙ୍କୁ ଯଦି ଭଲ ଲାଗିଲା, ଯଦି ପର୍ସନାଲି ଭଲ ଲାଗିଲା ରଖନ୍ତୁ। କିନ୍ତୁ ମୋତେ କିନ୍ତୁ ପର୍ସନାଲି ଭଲ ଲାଗୁଛି, ସେଥିପାଇଁ ମୁଁ ରଖିଲି। ତ ମୁଁ ଯଦି 5 ଷ୍ଟାରରୁ ଦେବା ପାଇଁ ଚାହିଁବି, ତ 5 ଷ୍ଟାରରୁ 5 ଷ୍ଟାର ହିଁ ଦେବି। ପର୍ପୁଲଟା ରେଟ୍ଟା 4.5, କାହିଁକିନା ସେଇଟା ଟିକେ ଖସରା ଟାଇପ୍ର ଅଛି, କିନ୍ତୁ ଏଇଟା ପୁରା ସ୍ମୁଥ୍। ଫ୍ରେଣ୍ଡ, ଆପଣମାନେ ଦେଖିଲେ ନା, ଆଜିର ମୁଁ ଏତିକି ସାରା ଜିନିଷ ମୁଁ ପରଚେସ୍ କରିଛି ଅନଲାଇନ୍ରୁ, ଫ୍ଲିପକାର୍ଟ ଆପ୍ରୁ। ତ ଯାଆନ୍ତୁ ଜଲ୍ଦି ଜଲ୍ଦି, ଫ୍ଲିପକାର୍ଟରେ ଏବେ ବହୁତ ସାରା ଅଫର୍ ଚାଲିଛି, ଆପଣମାନେ ବାଇ କରନ୍ତୁ ଆଉ ଦେଖିବେ ନିଶ୍ଚିତ ଭାବରେ ଭଲ ଭଲ ଜିନିଷ, ଆପଣଙ୍କ ମନ ପସନ୍ଦ ଜିନିଷ ମିଳିଯିବ। କେବଳ ବାପା ମାଆଙ୍କୁ ଛାଡ଼ିଦେଲେ ଆଉ ସବୁ ଜିନିଷ ଆଭେଲେବୁଲ୍ ଅଛି। ଏମିତିକି ବି ସେଠି ରାସନ ସାମାନ ବି ମିଳିଯାଉଛି। ଆପଣମାନେ ସେଠୁ ସବୁ କିଛି ରାସନ ସାମାନ ବି, ଘରର ଯେତିକି ଜିନିଷ ପାଇପାରିବେ। ତା ସହିତ ଆପଣମାନଙ୍କୁ ବ୍ୟୁଟି ପ୍ରଡ଼କ୍ଟ ହେଉ, ଶାଢ଼ୀ ହେଉ କି ଡ୍ରେସ୍ ହେଉ କି ଯାହା ବି କିଡ଼୍ସ ୱେୟାର ହେଉ, ଯାହା ବି ହେଉ, ଆପଣ ପାଇପାରିବେ। ତ ଲେଟ୍ କରନ୍ତୁ, ଜଲ୍ଦି ଜଲ୍ଦି ଯାଆନ୍ତୁ, flipkart.comରୁ ସର୍ଚ୍ଚ କରନ୍ତୁ ଆଉ ଯାହା ଆପଣଙ୍କୁ ମନ ପସନ୍ଦ ସପିଂ କରନ୍ତୁ। ତ ଆଜି ପାଇଁ ଏତିକି ରହିଲି, ଦେଖା ହେବ ଆଉ ଗୋଟେ ନେକ୍ସଟ ସୁପର ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।